ଓଡ଼ିଆ ସିନେମା ଜଗତର ପ୍ରସିଦ୍ଧ ଗାୟିକା ହେଉଛନ୍ତି ତପୁ ମିଶ୍ର। 1985 ମସିହା ଜାନୁଆରୀ 11 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଛୋଟବେଳରୁ ସେ ପାଠପଢ଼ା ସହିତ ସଙ୍ଗୀତରେ ମଧ୍ୟ ବହୁତ ରୁଚି ରଖିଥିଲେ। ସେ ଓଡ଼ିଆ ସିନେମାରେ ଅନେକ ଗୀତ ଗାଇଛନ୍ତି, ଯେପରି ଦିନ ସରେ ନାହିଁ, ଶାଶୁଘର ଚାଲିଯିବି ଆଦି ଅନେକ ଗୀତ ଗାଇଛନ୍ତି, ଯେ ଗୀତକୁ ଶ୍ରୋତାମାନେ ଖୁବ୍ ମଧ୍ୟ ପସନ୍ଦ କରିଛନ୍ତି। ତପୁ ମିଶ୍ରଙ୍କ ସ୍ୱାମୀଙ୍କ ନାମ ହେଉଛି ଦୀପକ ପୂଜାରୀ। ସେ ଜଣେ ଅଭିନେତା ଏବଂ 2018ରେ ମସିହାରେ ବିବାହ କରିଥିଲେ। ସେ ଗତକାଲି ଘରୋଇ ହସ୍ପିଟାଲରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ଏବେ ଏହି ଖବର ସାରା ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ଏହା ଏକ ଅପୂରଣୀୟ କ୍ଷତି ଓଡ଼ିଆ ସିନେମା ଜଗତ ପାଇଁ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ଯେ ତପୁଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ତପୁ ଓଡ଼ିଆ ସିନେମା ଜଗତ ସହିତ ଅନେକ ଆଲବମ୍ ଏବଂ ଭଜନ ମଧ୍ୟ ଗାଇଛନ୍ତି, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସିଛି ଏବଂ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଲୋକମାନେ ତପୁଙ୍କୁ ଯେତିକି ପସନ୍ଦ କରିଛନ୍ତି, ତାଠୁ ଅଧିକ ତପୁଙ୍କର ଗୀତକୁ ମଧ୍ୟ ପସନ୍ଦ କରିଛନ୍ତି। ତେବେ ଆଜି ତପୁଙ୍କର ଶେଷକୃତ୍ୟ ତାଙ୍କ ଘରେ ସମ୍ପନ୍ନ ହୋଇଛି। ଗତ କିଛି ଦିନ ତଳେ କୋଭିଡ଼ରେ ଆକ୍ରାନ୍ତ ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ସିରିୟସ୍ ହେବାରୁ ସେ କୋଭିଡ଼ ଚିକିତ୍ସା ହେଉଥିଲେ ଏବଂ ଭଲ ହେଇ ଆସିଲା ପରେ 70% ତାଙ୍କ ଫୁସ୍ଫୁସ୍ ନଷ୍ଟ ହୋଇଯିବାରେ ଆଜି ମୃତ୍ୟୁବରଣ କରିଛନ୍ତି ସବୁଠାରୁ ଲୋକପ୍ରିୟ ସିଙ୍ଗର ତପୁ ମିଶ୍ର। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ।